ये गिंडू कौन कहलु तुम धान उगा पड़ जाइए मु तो ये घर जापरिनी मो बापा मत ये जगिकी जाइंट हूँ तू जदि कौचु तो पाखक जीवी आ तुम धान उगा उठे दे फिर ये बस जी आसिक ଆଉ ଲାତିଆ ବାତିଲିତି ଆଉ ତାହେଲେ ତାଙ୍କ ଗଲକୁ ଯିବା ଆଉ ତାଙ୍କ ଦେହ ତ ଦେଇ ଆତିବା ଆଉ ଆମ ଦେହ ତ ଲେଇ ଆତିବା ଆଉ ନାଇଁ ନାଇଁ ତୋ ବୁଦ୍ଧିଲେ ପଲିଲେ ତବୁ ତଲବ ନାତ ହବଲେ ମାନେ ଏମିତି କଣ କରିବ ବାପା ବୋଧେ ଭାବୁଛନ୍ତି ତାଙ୍କ ପୁଅଟା ବାଉଳି ହେଇଗଲା ଆଉ କଣ କରିବି ଯାଉଛି ଧାନ ଉଖା ନେଇ ଖେଳିବି ଆଉ ଯୋଉଠି ଫାଟିଯିବ ପଳେଇ ଆସିବି ଆଉ ଆଲୋ ଲାତିଆ ତୋ ମୁଣ୍ଡ ପାଗଲ ହେଇଯାଇଥିଲା ତଲ तो बापा दादी आती वे तो पीतिलु तमला तलाई दबेले ଏମିତି ଆଜ୍ଞା